ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଆପଣଙ୍କ କାର୍ କିମ୍ବା ବାଇକ୍ରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପାଇଁ ନିକଟସ୍ଥ ପେଟ୍ରୋଲ ପମ୍ପକୁ ଯାଇଥିବେ। ସେଠାରେ ପେଟ୍ରୋଲ ପକାଇ ସାରିବା ପରେ ଆପଣ ନିଜ ପକେଟରୁ ମୋବାଇଲ ବାହାର କରି ପେଟ୍ରୋଲ ପମ୍ପରେ ଲାଗିଥିବା UPI ସ୍କାନରରେ ସ୍କାନ୍ କରି ପେମେଣ୍ଟ ବି କରିଥିବେ। ମାନେ ପେଟ୍ରୋଲ ପମ୍ପରେ ଆପଣ ଫୋନ୍ ବ୍ୟବହାର କରିଛନ୍ତି। ମାତ୍ର ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କ ମୋବାଇଲକୁ ସେହି ସମୟରେ ଏକ କଲ୍ ଆସେ ଆଉ ଆପଣ ତାକୁ ରିସିଭ୍ କରିବାକୁ ଯାଉଛନ୍ତି, ଅଥବା ଆପଣ ସେଠାରେ କାହାକୁ ନିଜ ଆଡ଼ୁ କାହାକୁ କଲ୍ ଲଗାଇବା ପାଇଁ ଯାଆନ୍ତି, ହଠାତ୍ ସେହି ସମୟରେ ପେଟ୍ରୋଲ ପମ୍ପର କର୍ମଚାରୀ ଆସି ଆପଣଙ୍କୁ ମୋବାଇଲ ବ୍ୟବହାର କରିବା ପାଇଁ ବାରଣ କରିଥାନ୍ତି। ଆପଣ ଭାବୁଥିବେ, UPI scanner ଗୁଡ଼ିକ ପେଟ୍ରୋଲ ପମ୍ପର ମେସିନ୍ ଉପରେ ଲାଗିଥାଏ, ଆପଣ ସେହି ମେସିନ୍ ଉପରେ ହିଁ ନିଜ ମୋବାଇଲରୁ ସ୍କାନ୍ କରି UPI payment କରନ୍ତି, ସେତେବେଳେ କିଛି ଅସୁବିଧା ହୋଇନଥାଏ। ତାହେଲେ ମୋବାଇଲରେ ଗପିବା ପାଇଁ ପେଟ୍ରୋଲ ପମ୍ପରେ ବାରଣ କାହିଁକି କରାଯାଏ? ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଏହାର କାରଣ ଖୋଜିବା। ଯଦି ଆପଣ ଏତେବେଳ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ତୁରନ୍ତ ଲାଇକ୍ କରିବା ସହିତ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବ୍ୟବହାର କରୁଥିବା ମୋବାଇଲ ହେଉଛି ଏକ ୱାୟରଲେସ୍ ଡିଭାଇସ୍। ଏହା ଆମେ କହୁଥିବା କଥାକୁ ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଆକାରରେ ଛାଡ଼ିଥାଏ ଏବଂ ଗ୍ରହଣ ମଧ୍ୟ କରିଥାଏ। ଯେତେବେଳେ ଆପଣ କାହାକୁ ଫୋନ୍ କରନ୍ତି, ଆପଣଙ୍କ କଥାଗୁଡ଼ିକ ସେହି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ରୂପ ନେଇ ନିକଟସ୍ଥ BTSକୁ ଯାଇଥାଏ। ଏହି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଗୁଡ଼ିକ ବିଦ୍ୟୁତର ସୁପରିବାହୀ। ଏହା କରେଣ୍ଟକୁ ପ୍ରେରିତ ମଧ୍ୟ କରିଥାଏ ଏବଂ ଏହି କରେଣ୍ଟ ଇଲେକ୍ଟ୍ରିକ୍ ସୃଷ୍ଟି କରେ ଏବଂ ଏହି ଇଲେକ୍ଟ୍ରିକ୍ ମେଟାଲ କଣ୍ଡକ୍ଟରର ସ୍ପର୍ଶ ପାଇଲା ମାତ୍ରେ ଜଳିବା ଆରମ୍ଭ ହୁଏ। ଏବଂ ଆପଣ ଜାଣିଛନ୍ତି, ପେଟ୍ରୋଲ ଏବଂ ଡିଜେଲ ତାପ ଏବଂ ବିଦ୍ୟୁତର ସୁପରିବାହୀ ହୋଇଥିବା ହେତୁ ନିଆଁ ଏଥିରେ ଶୀଘ୍ର ଧରିଥାଏ ଏବଂ କିଛି କ୍ଷଣ ମଧ୍ୟରେ ପେଟ୍ରୋଲ ପମ୍ପରେ ନିଆଁ ଲାଗିବା ସହିତ ବିରାଟ ବ୍ଲାଷ୍ଟ ମାନ ହୋଇଥାଏ। ମୋବାଇଲ ଫୋନ୍ କଲ୍ରୁ ଅତୀତରେ ଅନେକ ପମ୍ପରେ ନିଆଁ ଲାଗିଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ସେଇଥିପାଇଁ ଆପଣ ପେଟ୍ରୋଲ ଷ୍ଟେସନରେ ମୋବାଇଲରେ ଗପୁଥିବାର ଦେଖିବା ମାତ୍ରେ ପମ୍ପର କର୍ମଚାରୀମାନେ ତୁରନ୍ତ ଆସି ଆପଣଙ୍କୁ ଏଥିରୁ ବାରଣ କରନ୍ତି। ମାତ୍ର UPI payment ସମୟରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଜେନେରେଟ୍ ହେଉନଥିବାରୁ ଏହାର ବ୍ୟବହାର ପାଇଁ ପେଟ୍ରୋଲ ପମ୍ପରେ କୌଣସି ଅଙ୍କୁଶ ନଥାଏ। Bureau report, news alert 24x7।